ହାଏ ସାଙ୍ଗମାନେ, ଆମର ଏଇ SBM coaching ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଦେଖିବା ତୁମ ସପ୍ତମ ଶ୍ରେଣୀରେ ଥିବା ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଏବଂ ଏହି ପାଠର ନାମ ହେଉଛି ଦିଲ୍ଲୀରେ ସୁଲତାନୀ ଶାସନ। ଏଥିରେ ଆମର ସମସ୍ତ କୋଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସନ୍ କରିବା ଏବଂ ତୁମ ବହିରେ ଥିବା ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ସାଙ୍ଗମାନେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ପ୍ରତିଦିନ ଆପଣମାନଙ୍କର ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ଆନ୍ସର ନେଇ ଆସୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହାର 1 ନମ୍ବର ପ୍ରଶ୍ନ ହେଲା, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଆମେ ତାର ଉତ୍ତର ଲେଖିବା। କ'ଣ ଲେଖିବା ଦେଖନ୍ତୁ। ଦିଲ୍ଲୀରେ ତୁର୍କ ସୁଲତାନ ମାନେ କେତେ ବର୍ଷ ଶାସନ କରିଥିଲେ? ଦିଲ୍ଲୀରେ ତୁର୍କ ସୁଲତାନ ମାନେ ଦୀର୍ଘ 300 ବର୍ଷ ଧରି ଶାସନ କରିଥିଲେ। କେତେ ବର୍ଷ ନା 300 ବର୍ଷ ଧରି ସୁଲତାନ ମାନେ ଶାସନ କରିଥିଲେ। କୁତୁବୁଦ୍ଦିନ ଆଇବାକ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କାହିଁକି କୁହାଯାଏ? ପିଲାମାନେ ଜାଣିଥିବ, କୁତୁବୁଦ୍ଦିନ ଆଇବାକ କ'ଣ କରିଥିଲେ? ଦାସ ବଂଶକୁ ପ୍ରତିଷ୍ଠା କରିଥିଲେ। ଆଚ୍ଛା, ସେଇ ବଂଶର ନାମ କାହିଁକି ଦାସ ବଂଶ ବୋଲି କୁହାଗଲା? କାହିଁକି ନା ପିଲାମାନେ, କୁତୁବୁଦ୍ଦିନ ଯେଉଁ ଆଇବାକ ଦାସ ବଂଶ ପ୍ରତିଷ୍ଠା କରିଥିଲେ, ସେଇ ସୁଲତାନମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ଥିଲେ ବା ଆଉ କେତେକ ନିଜ ବା ଦାସଙ୍କର ପୁତ୍ର ଥିଲେ। ବୁଝିପାରିଲ? ଯେଉଁ ସୁଲତାନ ହେଇଥିଲେ, ଯେଉଁ ରାଜା ହେଇଥିଲେ, ସେମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ହେଇଥିଲେ ବା କ୍ରୀତଦାସ ବୋଲି କହିବା, ବା ଆଉ କେତେକ ଯେଉଁ ରାଜା ହେଇଥିଲେ, ସେମାନଙ୍କ ମଧ୍ୟରୁ କେତେକ ଦାସଙ୍କର ପୁତ୍ର ଥିଲେ। ସେଥିପାଇଁ କୁତୁବୁଦ୍ଦିନ ଆଇବାକ ତାଙ୍କୁ କ'ଣ କହୁଥିଲେ? ଦାସ ବଂଶ ବୋଲି ପ୍ରତିଷ୍ଠା କରିଥିଲେ। ସେ ବଂଶକୁ ଦାସ ବଂଶ ବୋଲି କହୁଥିଲେ। ଏମାନେ ଦାସ ବା କ୍ରୀତଦାସ ଥିବାରୁ ସେମାନେ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ ବୋଲି କୁହାଯାଉଥିଲା। ହେଲା, ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ କିପରି ସମାଧାନ କରୁଥିଲେ? ଆପଣମାନେ ଜାଣିଥିବେ ଇଲତୁତମିଶ, ଏହି ଇଲତୁତମିଶ ରାଜା ହେବା ସମୟରେ କୁତୁବୁଦ୍ଦିନଙ୍କ ପୁତ୍ର ଆରାମ ଶାହା ସୁଲତାନ ଓ ବିହାର, ମୁଲତାନ ଓ ବିହାର ପ୍ରଶାସକ ଏବଂ ରାଜପୁତଙ୍କ ଦ୍ୱାରା କେତେକ ସମସ୍ୟା ସୃଷ୍ଟି ହେଇଥିଲା। ହେଲା ନା, ଏଇ ଯେଉଁ ଆମର କିଏ ଇଲତୁତମିଶ ନୂଆ ନୂଆ ରାଜା ହେଲେ, ସେତେବେଳେ କୁତୁବୁଦ୍ଦିନଙ୍କ ପୁତ୍ର ଆରାମ ଶାହା ଏବଂ ଆରାମ ଶାହା ମୁଲତାନ ଓ ବିହାରର ପ୍ରଶାସକ ଏବଂ ରାଜପୁତମାନଙ୍କ ଦ୍ୱାରା କେତେ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଇଥିଲା। ହେଲା ନା, ସେଥିପାଇଁ ଏହି ସମସ୍ୟା ଗୁଡ଼ିକୁ ଧୈର୍ଯ୍ୟର ସହ ମୁକାବିଲା କରିଥିଲେ କିଏ? ଇଲତୁତମିଶ। ଏମାନଙ୍କ ମଧ୍ୟରୁ କେତେକଙ୍କୁ ସେ ଯୁଦ୍ଧରେ ମଧ୍ୟ ପରାସ୍ତ କରିଥିଲେ, ଆଉ କେତେକଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ଏଇ ଯେଉଁ ଆରାମ ଶାହା ଏବଂ ଆଉ ରହିଲା କିଏ, ଏଇ ଯେଉଁ ଅନ୍ୟମାନେ ଥିଲେ, ସେମାନଙ୍କୁ କ'ଣ କଲେ? କେତେକ ସେ ଯୁଦ୍ଧରେ ପରାସ୍ତ କଲେ ଏବଂ ଯେଉଁମାନେ ଶକ୍ତିଶାଳୀ ଥିଲେ, ସେମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ତାପରେ ଦେଖ ଘ ନମ୍ବର ପ୍ରଶ୍ନ, ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟା ସମ୍ମୁଖୀନ ହେବାର କାରଣ କ'ଣ? ସୁଲତାନ ରେଜିଆ କ'ଣ କରିଥିଲେ? ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତା କାହିଁକି ନା ପ୍ରଥମତଃ ଥିଲେ ରେଜିଆ ଜଣେ ନାରୀ ଶାସିକା ଥିଲେ। ସତ କଥା ପିଲେ, ଯେଉଁ ରାଜ୍ୟରେ ନାରୀ ଯଦି ଶାସକ ହେବ, ତାହେଲେ ଲୋକମାନେ ତାକୁ ମାନିବା ଟିକେ କମ୍ ହେବ। ସେଥିପାଇଁ ପ୍ରଥମ କାରଣ ଥିଲା ନାରୀ ଜଣେ ଶାସିକା ଥିଲେ। ଦ୍ୱିତୀୟ କାରଣଟି କ'ଣ? ପ୍ରତ୍ୟେକ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରୁଥିଲେ। ସେଇ ସମୟରେ ନାରୀମାନଙ୍କୁ ସମସ୍ତେ କ'ଣ ଅବଳା ଦୁର୍ବଳ ବୋଲି ଭାବୁଥିଲେ। ସେଥିପାଇଁ ନାରୀମାନଙ୍କୁ ସେ ରାଜା ହେବା ଦେଖି ଲୋକମାନେ ତାକୁ କ'ଣ କରୁଥିଲେ? ବିରୋଧ କଲେ। କ'ଣ, ନାରୀଟିଏ ରାଜା ହେଇପାରିବ ନାହିଁ। ଏବଂ ତୃତୀୟ କାରଣଟି ହେଲା ସେ ଅନେକ ଏମିତି ସବୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଥିଲେ। ହେଲା, ତାପରେ ଙ ନମ୍ବର ଦେଖ, ଗ୍ୟାସୁଦ୍ଦିନ ବଲବନ ସମ୍ରାଟଙ୍କର ମର୍ଯ୍ୟାଦା ବଢ଼ାଇବା ପାଇଁ କି କି ପଦକ୍ଷେପ ନେଇଥିଲେ? ଗ୍ୟାସୁଦ୍ଦିନ ବଲବନ ସମ୍ରାଟଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ ସ୍ୱର୍ଗୀୟ ରାଜତନ୍ତ୍ର ନୀତି ଅନୁସରଣ କରୁଥିଲେ। ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ ସାଷ୍ଟାଙ୍ଗ ପ୍ରଣାମ ବା ପାଦଚୁମ୍ବନ କରିବାକୁ ନିର୍ଦ୍ଦେଶ ଦେଲେ। ଆଉ କ'ଣ, ସର୍ବୋପରି ସେ ରକ୍ତ ଲୁହା ନୀତି ଅବଲମ୍ବନ କରିଥିଲେ। ହେଲା। ତାପରେ ଆଲାଉଦ୍ଦିନ ଖିଲଜିଙ୍କର ଇତିହାସ ସ୍ୱତନ୍ତ୍ର ସ୍ଥାନ ରହିଛି କି ନାହିଁ? ଆଲାଉଦ୍ଦିନ ଖିଲଜିଙ୍କ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଅଛି ନା ନାହିଁ? ଆଲାଉଦ୍ଦିନ ଖିଲଜି ସୁଲତାନ ହେବା ପରେ ସମଗ୍ର ପୃଥିବୀକୁ ଜୟ କରି ଦ୍ୱିତୀୟ ଆଲେକ୍ଜାଣ୍ଡର ହେବାର ଇଚ୍ଛା କରିଥିଲେ। ଆଲାଉଦ୍ଦିନ କ'ଣ କଲେ ନା, ଯେତେବେଳେ ରାଜା ହେଲେ ସେତେବେଳେ ସେ କ'ଣ କଲେ? ପୃଥିବୀକୁ ଜୟ କରି ଦ୍ୱିତୀୟ ଆଲେକ୍ଜାଣ୍ଡର ହେବାର ଇଚ୍ଛା ରଖିଥିଲେ। ସେ ତୁର୍କ ସାମନ୍ତଙ୍କ କ୍ଷମତା ହ୍ରାସ କରିଥିଲେ। ଏକ ବିରାଟ ନୌବାଣିଜ୍ୟ ବା ନୌବାହିନୀ ଗଠନ ପାଇଁ ବିଭିନ୍ନ ସୂତ୍ରରୁ କର ସଂଗ୍ରହ କରି ରାଜକୋଷକୁ ବୃଦ୍ଧି କରିଥିଲେ ଏବଂ ଦରଦାମ ନିୟନ୍ତ୍ରଣ ତାଙ୍କର ଅନ୍ୟ ଏକ ପଦକ୍ଷେପ ଥିଲା। ଦେଖ ପିଲେ, ସେ ତୁର୍କୀ ଆଉ ସାମନ୍ତମାନଙ୍କୁ, ଯେଉଁ ତୁର୍କୀ ସାମନ୍ତମାନେ ଧନୀ ଲୋକମାନେ ଥିଲେ, ସେମାନଙ୍କର କ୍ଷମତାଟାକୁ କମେଇ ଦେଲେ ଏବଂ ଯେତେବେଳେ ଅତ୍ୟଧିକ ଶକ୍ତିଶାଳୀ ହେବା ପାଇଁ ହେଲେ ଆପଣମାନଙ୍କୁ ମାନେ ରାଜାମାନଙ୍କୁ କ'ଣ କରିବାକୁ ପଡ଼ୁଥିଲା? ଅତ୍ୟଧିକ ସୈନ୍ୟ ସାମନ୍ତକୁ ବଢ଼ାଇବାକୁ ପଡ଼ୁଥିଲା। ହେଲେ ସୈନ୍ୟ ସାମନ୍ତ କେଉଁଠୁ ବଢ଼େଇବେ ନା, ନିହାତି ଭାବରେ ଅର୍ଥ ଦରକାର। ଅର୍ଥ କେଉଁଠୁ ଆଣିବେ ନା, ରାଜ୍ୟର ଯେଉଁ ରାଜକୋଷକୁ ବୃଦ୍ଧି କଲେ। କେମିତି ନା, ବିଭିନ୍ନ ପ୍ରକାର ସୂତ୍ରରୁ କର ଗୁଡ଼ିକ ସବୁ ଆଦାୟ କଲେ। ଏ କର ଆଦାୟ କରିକିରି ରାଜକୋଷକୁ ବୃଦ୍ଧି କଲେ ଏବଂ ଦରଦାମ ନିୟନ୍ତ୍ରଣ ତାଙ୍କର ଅନ୍ୟ ଏକ ପଦକ୍ଷେପ ଥିଲା। ହେଲା, ସେ ଗୁଜୁରାଟ, ମାଳବ, ରନ୍ଥମ୍ବର ଏବଂ ମେୱାରର ଚିତ୍ତୋର ଦୁର୍ଗ ଅଧିକାର କରି ନିଜ ଅଧୀନକୁ ଆଣିଥିଲେ। ତାପରେ ମାଲିକ କଫୁରଙ୍କ ସେନାପତିତ୍ୱରେ 1907 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲିଜ ଦେବଗିରି, ତେଲେଙ୍ଗାନା, ଦ୍ୱାର ସମୁଦ୍ର, ପାଣ୍ଡ୍ୟ, ହୟସାଳ ରାଜ୍ୟକୁ ଜୟ କରି ଗୋଟେ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇଥିଲେ। ଆଉ କ'ଣ ଦେଖ ପିଲେ, ତାପରେ ଦେଖ, ଇସଲାମ ଧର୍ମ ପ୍ରତି ତାଙ୍କର ଗଭୀର ଶ୍ରଦ୍ଧା ଥିବାରୁ ତାଙ୍କୁ ଇସଲାମ ଧର୍ମର ରକ୍ଷକ ପଦବୀ ମଧ୍ୟ ମିଳିଥିଲା। ସେ କ'ଣ କଲେ? ସେ ଇସଲାମ ଧର୍ମ ଉପରେ ବେଶୀ କ'ଣ କରୁଥିଲେ? ସ୍ନେହ ବା ଶ୍ରଦ୍ଧା କରୁଥିଲେ। ସେଥିପାଇଁ ତାଙ୍କୁ ଇସଲାମ ଧର୍ମର ରକ୍ଷକ ପଦବୀ ମିଳିଥିଲା। ତାପରେ ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟା ରାଜା କୁହାଯାଏ କାହିଁକି? ଆପଣମାନେ ଜାଣିଥିବେ ପିଲେ, ମହମ୍ମଦ ବିନ୍ ତୁଗଲକଙ୍କୁ ସବୁବେଳେ ଆଡ଼ବାୟା ରାଜା ବୋଲି କୁହାଯାଉଥିଲା। କାହିଁକି ନା, ମହମ୍ମଦ ବିନ୍ ତୁଗଲକ ତାଙ୍କ ସାମ୍ରାଜ୍ୟର ଏକ ଜନସାଧାରଣଙ୍କ ଉନ୍ନତି ନିମନ୍ତେ ଅନେକ ଯୋଜନା କରିଥିଲେ। ଦେଖ ପିଲେ, ସେ ତାଙ୍କର ସାମ୍ରାଜ୍ୟରେ ଜନସାଧାରଣଙ୍କର ଉନ୍ନତି ପାଇଁ ଅନେକ ଯୋଜନା କରିଥିଲେ, ଲୋକମାନଙ୍କର ମଙ୍ଗଳ ପାଇଁ। ତାଙ୍କର କିନ୍ତୁ କ'ଣ ଅସୁବିଧା ହେଲା? ତାଙ୍କର ଦୃଢ଼ ମନୋବଳର ଅଭାବ ହେତୁ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଚଳାଇ ପାରିଲେ ନାହିଁ। ତାଙ୍କର ନିଷ୍ଠା, ଦୂରଦୃଷ୍ଟି, ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ହେବାରୁ ତାଙ୍କ ଯୋଜନା ଗୁଡ଼ିକ ଠିକ୍ସେ କାର୍ଯ୍ୟକାରୀ ହେଇପାରୁନଥିଲା। ହେଲା, ସେ ପ୍ରଜା, ସାମନ୍ତ, ଉଲେମାମାନଙ୍କ ସହିତ ବା ସହଯୋଗ ପାଇନଥିଲେ। ସେ ପ୍ରଜାମାନଙ୍କର ସହଯୋଗ ପାଇନଥିଲେ, ସାମନ୍ତମାନଙ୍କର ସହଯୋଗ ପାଇନଥିଲେ ଏବଂ ଉଲେମା ଶ୍ରେଣୀ ଲୋକମାନଙ୍କର ସହଯୋଗ ପାଇପାରିନଥିଲେ। ତେଣୁ ସେ ମଧ୍ୟ ତାଙ୍କର ଦୂରଦୃଷ୍ଟିର ଅଭାବ ଏବଂ ତାଙ୍କର ନିଷ୍ଠା, ଧୈର୍ଯ୍ୟର ଅଭାବ ଥିଲା। ତେଣୁ ଦୁର୍ଭିକ୍ଷ ପଡ଼ିଥିବା ସମୟରେ ସେ ଦୋଆବ ଅଞ୍ଚଳରେ କର ବୃଦ୍ଧି କରିବା, ଦୌଲତାବାଦରୁ ରାଜଧାନୀ ସ୍ଥାନାନ୍ତରିତ ବେଳେ କେବଳ ଦରବାର ରାଜକର୍ମୀମାନଙ୍କୁ ସ୍ଥାନାନ୍ତରିତ କରିବା ପରିବର୍ତ୍ତେ ସମଗ୍ର ଦିଲ୍ଲୀବାସୀଙ୍କୁ ସ୍ଥାନାନ୍ତରିତ କରିବା ଏବଂ ରାଜକୋଷ ବୃଦ୍ଧି ପାଇଁ ତାମ୍ର ମୁଦ୍ରା ପ୍ରଚଳନ ଗୁଡ଼ିକ ଯୋଜନା ଗୁଡ଼ିକ ଫଳପ୍ରଦ ହୋଇପାରିନଥିଲା। ତେଣୁ ତାଙ୍କୁ ସବୁବେଳେ ଆଡ଼ବାୟା ରାଜା ବୋଲି କୁହାଯାଉଥିଲା। ହେଲା ପିଲେ, ତାପରେ ଆମେ ଦେଖିବା ଜ ନମ୍ବର, ସୁଲତାନ ଯୁଗର ଶାସନ କିପରି ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହୋଇଥିଲା? ସୁଲତାନ ଯୁଗର ଶାସନ ତିନି ସ୍ତରୀୟ ଥିଲା। ଏକ ହେଲା କେନ୍ଦ୍ର ଶାସନ, ଦୁଇ ପ୍ରାଦେଶିକ ଶାସନ ଓ ତିନି ସ୍ଥାନୀୟ ଶାସନ। ଆମେ ଦେଖିବା କେନ୍ଦ୍ର ଶାସନ କ'ଣ ନା, ସୁଲତାନ କେନ୍ଦ୍ର ଶାସନର ମୁଖ୍ୟ ଥିଲେ। ସେ ମଧ୍ୟ ଶାସନ ଓ ସୈନ୍ୟବାହିନୀ ବିଭାଗର ସର୍ବୋଚ୍ଚ କର୍ତ୍ତା ଥିଲେ। ତାଙ୍କ ମନ୍ତ୍ରୀ ପରିଷଦରେ ପ୍ରଧାନମନ୍ତ୍ରୀ ବା ୱାଜିର ସାମରିକ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ସେହିପରି କାଜି ଥିଲେ ବିଚାର ବିଭାଗ ଦାୟିତ୍ୱ, ଦିୱାନ ଇ ଇନଖା ଥିଲେ ଚିଠିପତ୍ର ଦାୟିତ୍ୱ ଏବଂ ବାରିଦ ଇ ମାମାଲିକ ଥିଲେ ଗୁପ୍ତଚର ବିଭାଗ, ବକ୍ସି ଥିଲେ ସୈନ୍ୟବାହିନୀ ବିଭାଗ ବୁଝୁଥିଲେ। ତ ସଦର ଉଦ୍ ସଦର ଧର୍ମ ବିଭାଗ, ଆଉ କ'ଣ, ମଜଲିସ ଇ ଖାଲୱାଜ ସୁଲତାନଙ୍କର ପରାମର୍ଶଦାତା, ଦିୱାନ ଇ ଅମୀର କୋହି କୃଷି ବିଭାଗ ଦାୟିତ୍ୱର ମନ୍ତ୍ରୀ ଥିଲେ। ଇଏ ଥିଲା କେନ୍ଦ୍ର ଶାସନ। ସେମିତି ପ୍ରାଦେଶିକ ଶାସନ ଦେଖ, ସାମ୍ରାଜ୍ୟକୁ କେତେକ ପ୍ରଦେଶରେ ଭାଗ କରାଯାଇ ସେସବୁର କାର୍ଯ୍ୟ ବା ଶାସନ କାର୍ଯ୍ୟ ମୁକ୍ତି, ୱାଲି ଓ ନାଏବ ସୁଲତାନଙ୍କ ହାତରେ ନ୍ୟସ୍ତ ଥିଲା। ପ୍ରାଦେଶିକ ଆୟବ୍ୟୟ ହିସାବ ଯାଞ୍ଚ କରିବା ପାଇଁ ରାଜା କ'ଣ କରିଥିଲେ? ଦିୱାନ ଇ ୱାଜିରତ ନାମକ କର୍ମଚାରୀଙ୍କୁ ସେ ନିଯୁକ୍ତି ଦେଇଥିଲେ। ପ୍ରାଦେଶିକ ଶାସନକର୍ତ୍ତାମାନେ ସୁଲତାନଙ୍କ ଭଳି କ୍ଷମତା ଭୋଗୁଥିଲେ। ବୁଝିପାରିଲ ନା? ଦେଖ, ଦେଶର ଯେଉଁ ଆୟବ୍ୟୟକୁ ହିସାବ କରିବା ପାଇଁ ରାଜା ଗୋଟେ କର୍ମଚାରୀକୁ ନିଯୁକ୍ତି ଦେଇଥିଲେ। ତାକୁ କ'ଣ କହୁଥିଲେ? ଦିୱାନ ଇ ୱାଜିରତ। ଏଇ ଦିୱାନ ଇ ୱାଜିରତ କ'ଣ କରୁଥିଲେ? ଦେଶର ବା ପ୍ରଦେଶର ଆୟବ୍ୟୟକୁ ହିସାବ କରୁଥିଲେ। ସେମିତି ପ୍ରାଦେଶିକ ଶାସନକର୍ତ୍ତାମାନେ ସୁଲତାନଙ୍କ ଭଳି କ୍ଷମତା ଭୋଗ କରୁଥିଲେ। ରାଜା ଯେମିତି କ୍ଷମତା ଭୋଗ କରୁଥିଲେ, ସେମିତି ପ୍ରାଦେଶିକ ଶାସନକର୍ତ୍ତାମାନେ ମଧ୍ୟ ରାଜାଙ୍କ ଭଳିଆ ବା ସୁଲତାନଙ୍କ ଭଳିଆ କ୍ଷମତାକୁ ଭୋଗ କରୁଥିଲେ। ତାପରେ ଆଉ ତୃତୀୟ ନମ୍ବର ଦେଖିବା, ସ୍ଥାନୀୟ ଶାସନ। ପ୍ରତ୍ୟେକ ପ୍ରଦେଶକୁ ଶିଖ ଓ ପ୍ରତ୍ୟେକ ଶିଖକୁ କେତେକ ପ୍ରଗଣାରେ ବିଭକ୍ତ କରାଯାଇଥିଲା। ମନେ ରଖ ସାଙ୍ଗମାନେ, ପ୍ରତ୍ୟେକ ପ୍ରଦେଶକୁ କେତେ ଗୁଡ଼ିଏ ଶିଖରେ ଆଉ ପ୍ରତ୍ୟେକ ଶିଖକୁ କେତେ ଗୁଡ଼ିଏ ପ୍ରଗଣାରେ ବିଭକ୍ତ କରାଉଥିଲା। ପ୍ରତ୍ୟେକ ପ୍ରଗଣା 100 କିମ୍ବା 48ଟି ଗ୍ରାମକୁ ନେଇ ଗଠିତ ହୋଇଥିଲା। ଯେଉଁ ପ୍ରଗଣା ଗଠିତ ହୋଇଥିଲା, ଏଇ ପ୍ରଗଣା ଗୁଡ଼ିକ 100 କିମ୍ବା 48ଟି ଗ୍ରାମକୁ ନେଇ ଗଠିତ ହୋଇଥିଲା ଏବଂ ଏଗୁଡ଼ିକର ଶାସନ କାର୍ଯ୍ୟ ଅମିଲଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଏଗୁଡ଼ିକ ରାଜାମାନେ ବା ସୁଲତାନମାନେ ଶାସନ କରୁନଥିଲେ। ଏହାର ଶାସନ କାର୍ଯ୍ୟ କିଏ କରୁଥିଲେ? ଅମିଲ। ଆଉ ଖଜଣା ଆଦାୟ ବେଳେ ମୁସରଫ ଖଜଣା ହିସାବରେ ବା ହିସାବର ଯାଞ୍ଚ କରୁଥିଲେ। ପଟୱାରୀ ଦଲିଲ ଓ କାଗଜପତ୍ରର ହିସାବ ରଖୁଥିଲେ। ତାପରେ ସର୍ବନିମ୍ନ ସ୍ତର ଥିଲା ଗ୍ରାମ, ଆଉ ଗ୍ରାମର ମୁଖିଆକୁ ମକଦମ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ମକଦମ। ସୁଲତାନମାନଙ୍କ ଶାସନ ସମୟରେ ଗ୍ରାମର ମୁଖିଆକୁ ମକଦମ ବୋଲି କୁହାଯାଉଥିଲା। ତାପରେ ଦେଖ 6 ନମ୍ବର, ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କିପରି ଥିଲା? ଏହାର ଉତ୍ତର, ତୁର୍କ, ଆଫଗାନିସ୍ତାନ ମାନେ ବା ଆଫଗାନ ମାନେ ପାରସ୍ୟ ଓ ମଧ୍ୟ ଏସିଆରୁ କଳା ସ୍ଥାପତ୍ୟର ନୂଆ ଶୈଳୀ ଏବଂ କାରିଗରୀ କୌଶଳୀ ଆଣିଥିଲେ। ଏହି ନିର୍ମାଣ କୌଶଳ ବ୍ୟବହାର କରି ସେମାନେ ଭାରତରେ ଅନେକ ମସଜିଦ, ସମାଧି ମନ୍ଦିର, ଦୁର୍ଗ, ରାଜପ୍ରାସାଦ ଆଦି ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ଏଗୁଡ଼ିକର ନିର୍ମାଣ ପାଇଁ ଭାରତରେ ଯଥେଷ୍ଟ ଆରବୀୟ ଶିଳ୍ପୀ ମିଳିନଥିଲେ। ଫଳରେ ସୁଲତାନମାନେ ଭାରତୀୟ ଶିଳ୍ପୀଙ୍କ ଉପରେ ନିର୍ଭର ଥିଲେ। ଏହାଦ୍ୱାରା ଭାରତୀୟ କଳା ସ୍ଥାପତ୍ୟ ଏବଂ ଇସଲାମୀୟ କଳା ସ୍ଥାପତ୍ୟ ମିଶ୍ରଣ ଘଟି ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସୃଷ୍ଟି ହୋଇଥିଲା। ଦେଖ ତାପରେ କ'ଣ କହିଛି? 9 ନମ୍ବର, ହାସନ ଗାଙ୍ଗୁ ବାହାମଣି ରାଜ୍ୟର ରାଜା ହୋଇଥିଲେ କିପରି? ନା, କେତେକ ସାମନ୍ତ ମହମ୍ମଦ ବିନ୍ ତୁଗଲଙ୍କ ବିରୋଧରେ ବିଦ୍ରୋହ କରି ଦୌଲତାବାଦ ଅଧିକାର କରି ନାସିରୁଦ୍ଦିନ ଶାହକୁ ରାଜା କରିଲେ। ଯେତେବେଳେ ମହମ୍ମଦ ବିନ୍ ତୁଗଲକ ରାଜା ଥିଲେ, ସେତେବେଳେ କ'ଣ ହେଇଥିଲା? ଏଇ ସାମନ୍ତମାନେ, କେତେକ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ, ସେମାନେ କ'ଣ କଲେ? ଦୌଲତାବାଦକୁ ଅଧିକାର କଲେ। ଅଧିକାର କରିକି ତାଙ୍କର ଶାସକ କାହାକୁ ରଖିଲେ? ନାସିରୁଦ୍ଦିନ ଶାହଙ୍କୁ ରାଜା କରାଇଲେ। ନାସିରୁଦ୍ଦିନ ରାଜ୍ୟ ଚଳାଇବାକୁ ଅସମର୍ଥ ହେବାରୁ ରାଜପଦ ତ୍ୟାଗ କରିଥିଲେ ଓ ତାଙ୍କ ପରେ ସାମନ୍ତମାନେ ହାସନ ଗାଙ୍ଗୁ ରାଜା କରିବା ପାଇଁ ନିଷ୍ପତ୍ତି ନେଲେ। ହେଲା, ସେ ସାମନ୍ତମାନେ ଦୌଲତାବାଦକୁ ଅଧିକାର କରିକି ନାସିରୁଦ୍ଦିନ ଶାହକୁ ରାଜ୍ୟ ଚଳାଇବା ପାଇଁ କହିଲେ, ଶାସନ ବା କ'ଣ ରାଜା କରାଇଲେ। କିନ୍ତୁ ନାସିରୁଦ୍ଦିନ ଶାହ କ'ଣ କଲେ? ରାଜ୍ୟ ଚଳାଇବା ପାଇଁ ଅସମର୍ଥ, ସେ ରାଜ୍ୟ ଚଳାଇ ପାରିଲେନି। ନ ଚଳାଇବା ଯୋଗୁଁ ସେ କ'ଣ କଲେ? ରାଜପଦକୁ ତ୍ୟାଗ କରିଦେଲେ। ଯାହାଫଳରେ ସାମନ୍ତମାନେ କ'ଣ କଲେ? ହାସନ ଗାଙ୍ଗୁକୁ ଆଉଥରେ ରାଜା କରିବା ପାଇଁ ନିଷ୍ପତ୍ତି ନେଲେ। ହାସନ ଗାଙ୍ଗୁ 1347 ଖ୍ରୀଷ୍ଟାବ୍ଦ ଅଗଷ୍ଟ 13 ତାରିଖ ଦିନ ବାହାମନି ରାଜ୍ୟ ଗଠନ କଲେ। ପରେ ଆବୁଲ ମୁଜାଫର ଏବଂ ଆଲାଉଦ୍ଦିନ ବାହାମନି ଶାହ ଉପାଧି ଧାରଣ କରି ବାହାମନି ରାଜ୍ୟର ରାଜା ହେଲେ। ତାପରେ ଦେଖ ଟ ନମ୍ବର, କୃଷ୍ଣଦେବ ରାୟ କିଏ? ତାଙ୍କର ବ୍ୟକ୍ତିତ୍ୱ କିପରି ହେଲା ବା କିପରି ଥିଲା? କୃଷ୍ଣଦେବ ରାୟ ବିଜୟନଗର ସାମ୍ରାଜ୍ୟର ଜଣେ ଶାସକ। ସେ ଶାସନ କରୁଥିବା ତୁଲୁ ବଂଶର ପ୍ରତିଷ୍ଠାତା ବା ତୁଲୁ ବଂଶର ଶ୍ରେଷ୍ଠ ରାଜା ଥିଲେ। ସେ କ'ଣ କରିଥିଲେ? ତୁଲୁ ବଂଶ ପ୍ରତିଷ୍ଠା କରିଥିଲେ ବା ତୁଲୁ ବଂଶର ଶ୍ରେଷ୍ଠ ରାଜା ଥିଲେ। କିଏ? କୃଷ୍ଣଦେବ ରାୟ। ସେ ଜଣେ ବ୍ୟକ୍ତି କବି ଥିଲେ। ସେ ଜଣେ ଭଲ କବି ଥିଲେ ଏବଂ ତେଲୁଗୁ ସଂସ୍କୃତ ସାହିତ୍ୟ ବିକାଶ ପାଇଁ ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥିଲେ। ଶତ୍ରୁମାନଙ୍କ ପ୍ରତି ସେ କଠୋର ମନୋଭାବ ମଧ୍ୟ ପୋଷଣ କରୁନଥିଲେ। ସେ ସବୁ ଧର୍ମର ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ସାଙ୍ଗମାନେ, କିଏ? କୃଷ୍ଣଦେବ ରାୟ। ଆଉ କ'ଣ କହିଛି 2 ନମ୍ବର ଦେଖ। 2 ନମ୍ବର କହିଛି ଭୁଲ ଥିଲେ ଏଟାକୁ ଠିକ୍ କରି ଲେଖିବା। ଦିଲ୍ଲୀରେ ତୁର୍କ ସୁଲତାନ ମାନେ 500 ବର୍ଷ ଧରି ଶାସନ କରିଥିଲେ। ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ସୁଲତାନ ମାନେ ଦିଲ୍ଲୀରେ 300 ବର୍ଷ ଧରି ଶାସନ କରିଥିଲେ। 300 ବର୍ଷଟା ଠିକ୍ ହେବ। ରେଜିଆ ବଲବନଙ୍କର ଝିଅ ନାଇଁ। ରେଜିଆ କାହାର ଝିଅ? ଇଲତୁତମିଶଙ୍କର ଝିଅ। ନେକ୍ସଟ, କବି ଅମୀର ଖୁସରୁ ଇଲତୁତମିଶଙ୍କ ଦରବାରରେ ସ୍ଥାନ ପାଇଥିଲେ। କବି ଅମର ଖୁସରୁ ବା ଅମୀର ଖୁସରୁ ଗ୍ୟାସୁଦ୍ଦିନ ବଲବନଙ୍କ ଦରବାରରେ ସ୍ଥାନ ପାଇଥିଲେ, ଇଲତୁତମିଶ ନୁହଁ। ଆଲାଉଦ୍ଦିନ ଖିଲିଜ ତୁଗଲକ ବା ସରି ଆଲାଉଦ୍ଦିନ ଖିଲିଜ ତୁଲୁକ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତରେ ଅନେକ ରାଜ୍ୟ ଜୟ କରିଥିଲେ। ନାଇଁ, ଆଲାଉଦ୍ଦିନ ଖିଲିଜ ତୁଲୁକ ଖାଁ ଓ ନସରତ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ଏଇଟା ହେଉଛି ଠିକ୍ ହେବ। କୁତୁବୁଦ୍ଦିନ ଆଇବାଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। କୋଉଠି ଭୁଲ ଅଛି? ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତକୁ ଆକ୍ରମଣ କରିଥିଲେ। ଇବନ ବତୁତା ୟୁରୋପ ମହାଦେଶ ପର୍ଯ୍ୟଟକ। ଠିକ୍ ନା ଭୁଲ? ନାଇଁ, ଇବନ ବତୁତା ୟୁରୋପ ନୁହଁ, ଉତ୍ତର ଆଫ୍ରିକାର ପର୍ଯ୍ୟଟକ ଥିଲେ ଇବନ ବତୁତା। ମହମ୍ମଦ ତୁଗଲକଙ୍କର ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ଭୁଲ। ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ। ଦିୱାନ ଇ ବଂଶା ରାଜସ୍ୱ ବିଭାଗ ଦାୟିତ୍ୱ ଥିଲେ। ୱାଜିଦ ଥିଲେ ରାଜସ୍ୱ ବିଭାଗର ଦାୟିତ୍ୱ। ଓକେ, ତାପରେ ଦେଖ, ଢାଇ ଦିନ କା ଝୋପଡ଼ା ମସଜିଦ ମହମ୍ମଦ ବିନ୍ ତୁଗଲକ ତିଆରି କରିଥିଲେ କି? ନାଇଁ, ଢାଇ ଦିନ କା ଝୋପଡ଼ା ମସଜିଦ କୁତୁବୁଦ୍ଦିନ ଆଇବାକ ନିର୍ମାଣ କରିଥିଲେ। ତାପରେ ଦେଖ ପିଲେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଡେଶଟି ରାଜବଂଶ ଶାସନ କରିଥିଲେ। କେତୋଟି? 5ଟି ରାଜବଂଶ ଶାସନ କରିଥିଲେ। କୁତୁବୁଦ୍ଦିନ ଆଇବାକ ଡେଶ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ସିଂହାସନକୁ ଆରୋହଣ କରିଥିଲେ। ତାପରେ ଗ ନମ୍ବର, କୁତୁବ ମିନାର ନିର୍ମାଣ କାର୍ଯ୍ୟ ଡେଶଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ବଲବନଙ୍କର ଡେଶ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। 1287 ଖ୍ରୀଷ୍ଟାବ୍ଦରେ ବଲବନଙ୍କର ମୃତ୍ୟୁ ହୋଇଥିଲା। ପଦ୍ମିନୀ ଡେଶ ରାଜ୍ୟର ରାଣୀ ଥିଲେ। ମେୱାରର ରାଣୀ ଥିଲେ ପଦ୍ମିନୀ। ତାପରେ ମହମ୍ମଦ ବିନ୍ ତୁଗଲକ ସମୁଦାୟ କେତେ ବର୍ଷ ଶାସନ କରିଥିଲେ? ସମୁଦାୟ 26 ବର୍ଷ ଶାସନ କରିଥିଲେ। 26। ମହମ୍ମଦ ବିନ୍ ତୁଗଲକ ତାଙ୍କର ରାଜସ୍ୱ କୋଷ ପୂରଣ ପାଇଁ ଡେଶ ମୁଦ୍ରା ପ୍ରଚଳନ କରିଥିଲେ, ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ। ଆଉ କ'ଣ? ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଡେଶ କର ରୂପେ ଆଦାୟ କରୁଥିଲେ। 1/3 କର ରୂପେ ଆଦାୟ କରୁଥିଲେ। ଫିରୋଜ ଶାହ କୋଟଲା ଡେଶଙ୍କ ଦ୍ୱାରା ନିର୍ମିତ। ଫିରୋଜ ଶାହଙ୍କ ଦ୍ୱାରା ନିର୍ମିତ। ବିଜୟନଗରର ରାଜ୍ୟକୁ ସମୁଦାୟ ଡେଶ ଜଣ ଶାସନ କରିଥିଲେ। ସମୁଦାୟ 16 ଜଣ ଶାସନ କରିଥିଲେ। ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନେ ଆଉ ଗୋଟେ ପାଠର କୋଶ୍ଚିନ୍ ଆନ୍ସର୍ ନେଇ ଆସିବି।